ଲୋକମାନେ ମତଦାନ ସାବ୍ୟସ୍ତ କରୁଛନ୍ତି, କିନ୍ତୁ କ'ଣ ରହିଛି ଲୋକଙ୍କର ବିକାଶ? ସେ ପିପିଲ ଡାଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ ବର୍ତ୍ତମାନ, ମଙ୍ଗଳପୁର ଗାଁର ମାଟିପୁକୁରୀ ସାହିରେ। ଏଠି ବର୍ତ୍ତମାନ ଅଛନ୍ତି ଆମର ଯେଉଁ ବେହେରା ସମ୍ପ୍ରଦାୟର କିଛି ଲୋକ ଅଛନ୍ତି, ଯେଉଁମାନେ କି ଗୌଡ଼ ଯାହାକୁ କୁହନ୍ତି, ମାନେ ଗାଈ ଗୋରୁ କାମ ସେମାନେ କରନ୍ତି, ତାଙ୍କର ମୁଖ୍ୟ ଜୀବିକା ସେଇଟା। ତାଙ୍କଠୁ କିଛି ମତାମତ ନେବା, କେତେ ତାଙ୍କର ବିକାଶ ହେଇଛି, କ'ଣ ତାଙ୍କର ବିକାଶ ହେଇଛି, କେତେ ତାଙ୍କୁ ସରକାରୀ ସହାୟତା ମିଳିଛି, ତାଙ୍କଠୁ ମତାମତ ନେବା। କ'ଣ ବହୁତ ଦିନ ହେଲା ଭୋଟ ଦେଲେଣି, କ'ଣ ବର୍ତ୍ତମାନ ସରକାରଙ୍କର ଯୋଜନା କେତେ ପହଞ୍ଚିଛି ତୁମ ପାଖରେ, କ'ଣ କ'ଣ ନ ପହଞ୍ଚିଛି, କ'ଣ ମତ? ସରକାର ଯୋଜନା ଆମକୁ କିଛି ଦେଇନାହାନ୍ତି। ଆମର କାଳିଆ ଯୋଜନା ଯେଉଁ ସରକାର ଦେଇଛନ୍ତି ସମସ୍ତଙ୍କୁ, ଆମର ବି ଆସିଲାନି। 95,000 ଆମେ ପାଇଲୁନି, ଯେ ଗୁହାଳ ଭାଗିକି ପଡ଼ିଲା, ଘର ଭାଗିକି ପଡ଼ିଲା, ସେସବୁ ଆମକୁ କିଛି ସୁବିଧା ମିଳିନି। କେତେ ଗାଈ ଗୋରୁ ଆପଣଙ୍କର ଅଛନ୍ତି? ଗାଈ 20 ଖଣ୍ଡେ ଅଛନ୍ତି, ଗାଈ ବାଛୁରୀ 20 ଖଣ୍ଡେ ହେବେ। ଆମ 20 ଗାଈ ଗୋରୁ ଅଛନ୍ତି ସାର୍, ଆପଣ ମାନେ ଏଇ ତ ପାଇବାକୁ, ଏଇ ଯେଉଁ ଯୋଜନାଟା ପାଇବାକୁ ଆପଣମାନେ ଯୋଗ୍ୟ, କାହିଁକି ଆପଣଙ୍କୁ ମିଳିଲାନି? ସେ ପରା ଆମକୁ ତ ସମସ୍ତଙ୍କୁ କହିଲେ, ସରପଞ୍ଚ ବାବୁ କହିଲେ ଆସିବ ଆସିବ ବିନି, ମିଳିବ କିଛି ନାହିଁ, ଆମେ ଯାଇକି ଆକାଉଣ୍ଟ ହେରିକା ଦେଖିବୁ, ଆସିନାହିଁ ବିନି, ଫେରିକିରି ଆସିବୁ। କ'ଣ ଭାବୁଛନ୍ତି ନ ମିଳିବା କାରଣ କ'ଣ ହେଇପାରେ? ନ ମିଳିବା କାରଣ କ'ଣ, ଆଉ ଆମ ହାତରେ କ'ଣ ଅଛି, ଆମେ କରିବୁ? ନାଇଁ, ମୁଁ ପଚାର କଥା କରୁଛି, ଯଦି ସମସ୍ତଙ୍କୁ ମିଳୁଛି, କେତେ ଲୋକଙ୍କୁ ତ ମିଳିଥିବ ନିହାତି, ତାହେଲେ ଆପଣଙ୍କୁ କାହିଁକି ମିଳିଲାନି? ହଁ ପରା ଆମକୁ ମିଳିଲାନି, କାରଣ କ'ଣ ଆମେ କିଛି ଜାଣିପାରିଲୁନି, କେଉଁ ଇଏରେ ଦେଲେନି, ସେ ଆମେ ଭାବିକି ରହିଲୁ ଆଉ। ଯାହା ମତାମତ ରଖୁଛନ୍ତି କି ସେମାନଙ୍କୁ ଏଇ ଯେଉଁ ଯୋଜନାରୁ ତାଙ୍କୁ ମାନେ ବାଦ ଦିଆଯାଇଛି, ଯାହାକି ତାଙ୍କର ଯେତିକି ସେ ଯେଉଁ ଗାଈ ଗୋରୁର କାମ କରିକି ସେମାନଙ୍କୁ ତାକୁ ଗୃହ ମାନେ ଗୃହପାଳିତ ପଶୁ ତାକୁ ରଖି କ୍ଷୀର ବିକି ସେମାନଙ୍କର ଚଳିବା ହେଉଛି ମୁଖ୍ୟ, ଗୋଟିଏ ହେଉଛି ମୁଖ୍ୟ ଧାରା, କିନ୍ତୁ ତାଙ୍କୁ ସେଥିରେ ଯୋଜନାର ଅନ୍ତର୍ଭୁକ୍ତ କରାଯାଇନି। ଆଉ ଜଣେ ଅଛନ୍ତି ବୟସ୍କ, ଜଣେ ଅଛନ୍ତି, ତାଙ୍କଠୁ ମତାମତ ନେବା। କ'ଣ ରହିଛି ମତାମତ ଏଥର ଭୋଟ ଆସିଲାଣି, କେତେ ଯୋଜନା ବିକାଶ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଛି, କେତେ କ'ଣ ନ ପହଞ୍ଚିଛି, କ'ଣ ହେବା ଦରକାର, କ'ଣ ନେବା ଦରକାର? ବାବୁ ଫଣି କହୁଛନ୍ତି ବୋଲି ବର୍ତ୍ତମାନ ଆପଣ ଇନକ୍ୱାରୀ ଉପରେ ଦେଖନ୍ତୁ, ଆମେ କେଉଁ ଅସୁବିଧାରେ ଆମେ ଗୋରୁ ଗାଈ ଅଛନ୍ତି? ବାବୁମାନେ ଭୋଟ ଟାଇମ୍ରେ ଆସୁଛନ୍ତି, ଭୟ ଭୟ ହେଇକିରି ଆମେ ଆମକୁ କରିଦେବୁ, ଢିଙ୍କି କରିଦେବୁ, ବୟ କରିଦେବୁ, କିଛି ନାହିଁ। ତାପରେ ସରପଞ୍ଚ ବାବୁ ଆମକୁ କହିବେ, ଆଉ ତୁମର ଗୁହାଳ ଆମକୁ ତାରିଖରେ ଆସିବ, ସରକାର ଲୋକ ଆସିବେ ମାପ ଦେବେ, ତୁମ ସବୁ ସେଇ ଅନୁସାରେ ସବୁ ନିୟମ ଖୋଳା ହେବ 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 ବୋଲି ଆଜ୍ଞା 4 ମାସ ହେଇଗଲା ଦେଖାନାହାନ୍ତି, ଫନିଠୁ ଗୋରୁ ଗାଈ ଆମର ଖାଉନାହାନ୍ତି କି ଖୋଉନାହାନ୍ତି, ଯେ ଆମକୁ ମଧ୍ୟ ଗୁହାଳ କରିବାକୁ ଟାଇମ୍ ଦେଉନାହାନ୍ତି, ଆମେ କରିଦେବୁ ଆମେ କରିଦେବୁ ସଦାବେଳେ ହେଉଛନ୍ତି, ଯେ ଏପର୍ଯ୍ୟନ୍ତ ଆମେ ଗୋରୁ ଗାଈ ସବୁ ମେଲାରେ ପଡ଼ିଛନ୍ତି। ଆପଣ ଆସି ଇନକ୍ୱାରୀ ଉପରେ ଦେଖନ୍ତୁ, ଆମେ ଯଦି ମିଛ କହୁଛୁ। ଭୋଟ ଆସିଲାଣି, କ'ଣ ଆଉ ଭୋଟ ଆସିଲାଣି, ଭଳି ଭଳିକି ଆସିକି ଆମକୁ ଦିଅ, ସେ କହୁଛି ଆମକୁ ଦିଅ, ସେ ଆମକୁ ଦିଅ, ବର୍ତ୍ତମାନ ଆମ ଇଚ୍ଛା ହେଉଛି କାହାକୁ ଦେବୁନି, ଫେର କହୁଛି ଆମ ନାଁ କଟିଯିବ, ଦେବୁନି କେମିତି? ହଁ, ତେଣୁ ହେତୁ ଆମେ ସେଥିପାଇଁ ଉପଯୁକ୍ତ ଅଛି ଭୋଟ ଦେବାକୁ, ଯେ ସେଇଆ ଭାବିବା ଭବିଷ୍ୟତ ଚିନ୍ତା କରୁଛି, ଭଳି ଭଳିକି ଆସନ୍ତି ଖାଲି ଭୋଟ ନେବା କଥା, ଆଉ ଗରିବଙ୍କର ଦୁଃଖୀ ରଖି କିଛି ଦରକାର ନାହିଁ। ମୁଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଫାଷ୍ଟରେ ଦେଖାଉଛି, ଦେଖ ମୋ ଗୁହାଳକୁ, ଗୁହାଳକୁ ଦେଖ, କେମିତି ଗୋରୁ ଗାଈ କେମିତି ମୁହଁ କାଢ଼ିକି ମେଲାକୁ ଛାଇକି ଠିଆ ହେଇଛନ୍ତି, କି ଦୁଃଖରେ ଅଛନ୍ତି, ଆମେ କେମିତି କରିଦେବୁ, ଆମେ କହିକି କରନ୍ତୁ ବାବା ଯାହା କରନ୍ତୁ, ସିଏ କହୁଛନ୍ତି ସେ ପଞ୍ଚାୟତ ଆସୁଛନ୍ତି କହୁଛନ୍ତି ଆମେ କରିଦେବୁ, ସେ ପଞ୍ଚାୟତ କହୁଛନ୍ତି ଆମେ କରିଦେବୁ, ବାବୁ ମୁଁ ଦେଖା ନାହିଁ, ପତ୍ର ପକେଇକିରି ଆମେ ବହିଛୁ, ଅର୍ଣ୍ଣ ଦେଖା ନାହିଁ, ଭୋଟ ବେଳେ ଖାଲି ଆସୁଛନ୍ତି, ଭୋଟ ବେଳେ ତ ଖାଲି ଘନ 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 ଆଉ କାନରେ ମୁଣ୍ଡରେ ଆଖିରେ ପାଟିରେ କହୁଛନ୍ତି, ଆଉ ଆମେ କ'ଣ କହିବୁ? ଆଗରୁ ବହୁତ ଥର ଭୋଟ ଦେଲେ, ଭୋଟ ଟାଇମ୍ ଯେମିତି ଆସି କହୁଛ ସେଇ ଟାଇମ୍ରେ ଆମେ କାମ ଦେଖଉନ। ହଁ, ଆମେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ କି ଆମେ ମଧ୍ୟ ଦେଉଛୁ, ଆମେ ଗୌରବ ଲୋକ ଆଜ୍ଞା, ଆଉ କ'ଣ କରିବୁ? ଆଉ କ'ଣ ଅସୁବିଧା ସବୁ ସମସ୍ୟା ଅଛି? ହଉ, ଆମର ତ ଘର ଦ୍ୱାର ଗୁହାଳର କହିଥିଲେ ତ ଦେଲେନି, ଆଉ 95,000 ଯେମିତି ଥିଲା ଘର ଦ୍ୱାର ରୂପାୟନ କରିକି ରହିଲୁ, ଆଉ ସେଥିପାଇଁ କହିଲେ ଇନ୍ଦିରା ଆବାସ ଘର ତୁମକୁ ମିଳିବ, ଆମେ ସେଥିପାଇଁ ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆଉ ଗୁହାଳର ଭାଗି ପଡ଼ିଛି, ଗାଈ ସବୁ ମେଲାରେ ପଡ଼ିଛନ୍ତି, ଆଉ ଆମକୁ କିଛି ସାହାଯ୍ୟ କରିବ। ନେତା ଆସୁଛନ୍ତି ଘର ଠିକ, ନେତା ଘର ଠିକ ଆସୁଛନ୍ତି, ଆଜି କରିବୁ କାଲି କରିବୁ, ହଁ କରିଦେବୁ, ଏମିତି ସବୁ ଘର ଦ୍ୱାର ନାହିଁ, କିଛି ନାହିଁ, ଭଙ୍ଗା ଘର ପଡ଼ିଛୁ, ଆଉ କ'ଣ ସମସ୍ୟା? ନା, ଘର ତ ଆମର ବିଲକୁଲ ମିଳିନି, ଆଉ ଇନ୍ଦିରା ଆସ କହିଲେ ସବୁ ମିଳିବ ମିଳିବ ବୋଲି କହିଲେ, ଆଉ ଫନିରେ ସବୁ ଘର ଦ୍ୱାର ଭାଗି ହେଲା, ଆଉ ସେ ଭଙ୍ଗା ଘରେ ଆମେ ଅଛୁ, ଗୁହାଳ ଗାଈଙ୍କ ପାଇଁ ନାହିଁ, ମଣିଷଙ୍କ ପାଇଁ ନାହିଁ, ଆଜି ଦେବୁ କାଲି ଦେବୁ ଏମିତି ଆସୁଛି, ତମର ଘର ଅଛି ଏମିତି କହୁଛନ୍ତି, ଆଉ ଘର ଡକେଇଲେ। ଆଉ ତମର କ'ଣ ସମସ୍ୟା ଅଛି? ଆମର ତ 95,000 ମିଳିଲାନି, କାଳିଆ ଯୋଜନା ନାହିଁ, ଗୁହାଳ ନାହିଁ, ଘର ନାହିଁ, ଦୁଆର ନାହିଁ, ଆମେ ସେମିତି ଆସିକି ଜରି ପାଲ ପକେଇକି ଅଛୁ। 95,000 ସମସ୍ତଙ୍କୁ ମିଳିଲା, ତମ ଘର ଭାଙ୍ଗିଥିଲା? ହଁ, ଆମ ପୁରା ଆଡ୍ରେସ୍ଟା ପୁରା ଭାଙ୍ଗି ଯାଇଥିଲା ଆମର। କାହିଁକି ମିଳିଲାନି, ଇନକ୍ୱାରୀ ହେଇଥିଲା?
हाँ इनक्वारी सब हुई थले कौन असुविधा काई कि मिलले काई अधा 3000 मिलिथला आ बाकीया मिलिनी हमर आसिक मिलला आसिक मिलि सब तो घर भागी जैथला किछि नथला ब्लॉक को सब जाय जानि सब जणै कि हम 3 थोर पकै छु कागज ब्लॉक को धौड़ छु डिमायना कहले हां मिलिबो हां मिलिबो हां मिलिबो मिलिबो बोली तो गला एति पे 3 4000 खर्च कर दिजु खाली जोरस कर कर कि एबे बर्तन वोट आसलेनी कोन कर कौन करिए भोट तो जी आउछन कहूँ आमको भोट दिया हम तुम करदेबू गला सरी गला कौन गला सरला कौन एथर तो बर्तन बहुत थर अपन भोट देछन से समस्या समाधान हेलानी एथर बर्तन भोट आसले उपनिर्वाचन कौन करिए कौन दबा कथा कहूनी कौन करिए निष्पत्ति कौन लेबे निष्पत्ति कौन से कौन जे आमको तो देबे बोली कहूँ आउ निष्पत्ति कौन नेबे हमर तो किछि नाही आउ हम तो सेमती अछि आउ जण अछन्ती वयस्क लोक तांकर मतामत नबा कौन कहबे आम तो घर द्वार भागी नड़िया सब सब घर द्वार भागी काली योजना नहीं कि इंदिरा आवास नहीं कि 95000 नहीं इमें रही कौन समस्त योजन आपको बात दिहला कौन भाव कौन भाव भाव तो रही कौन कटाकटी हो कौन तो आम कौन कर मूर्ख लोक आम ये घर परा ये घर भाग सब कौन कल जरी मिलता से जरी कूड़ा पक 95000 ही मिली इंदिरा आवास ना काली योजना ना अच्छा आउ जो युवक अच्छा मतामत ना एथरक बर्तन भोट आसल 2019 रे भोट जाइछि पुणी से विधायक प्रदीप महारथी पर बर्तन आउ थे आसलानी निर्वाचन आसला लोक मान असंतुष्ट बहुत अच्छी माने पाई नहांती कौन योजन अंतर्भुक्त कर बर्तमान पिपिल जो दुर्नीति चलती टीकू पट्टनायक नहीं कौन ये जो समस्या लोक आज पर्यटन कहीं अच्छी समस्या से बीजेडी वाला ही लोक हिं दौंती पचर गोड़ आउ आउ जो लोक एपटे रे कि लोक से किसी पाई ना दल में गले मिल दल नगले मिल आज्ञा हूँ से बीजेडी दल गले मिलूँ ना नहीं बीजेडी वाला को ही मिलूँ आउ कौन दल को ना जो लोक मैंने कौन आज पर्यटन भोट भोट दे भोट दौंस सब विषय जानते हाँ आज दबू कल दबु पर दबू आम आसे दबू सबुदिन तो आसुँच सबुत निर्वाचन होती तो ना कि जहाँ मतामत रखुले बर्तमान जो लोक मैंने अच्छा ये अंचल से माने बहुत थर मान विगत 35 वर्ष धरी जन को भोट दे जितेई किंतु तांकर समस्या आज पर्यंत समाधान होनी तेब आग को बर्तमान अच्छी 17 तारीख में उपनिर्वाचन अनुषित हम इमाने भोट देवे कौन रहा मत मतदान किभली रन करेंगे कि से पुणा प्रार्थी को भोट दे पुणी आसन बसवे ताकि बाकी रहा पूरी जिला पिपिलु दुर्गमाधव पीड़ा अर्गस न्यूज़।